ଯେଉଁ ଲୋକ ଗଲେ ବି ସମସ୍ତଙ୍କର କଥା ଶୁଣୁଥିଲେ, ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କର କଥା ଶୁଣିକରି ସବୁ ଲୋକଙ୍କର ସେବା କରିବା ପାଇଁ ସେ ଚେଷ୍ଟା କରିଥିଲେ। ବ୍ରଜରାଜନଗର ନୁହଁ, ପଶ୍ଚିମ ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି। ଯେଉଁ ଲୋକ ଯେତେବେଳେ ଯେଉଁ କାମ କହିଛନ୍ତି ଲୋକଙ୍କ କାମ କରିଛନ୍ତି, ଗରିବ ଲୋକ ହଉ ଯେଉଁ ପ୍ରକାରର ଲୋକ ହଉ ସମସ୍ତଙ୍କର ସେବା ସେ କରିଛନ୍ତି। ଆଉ ଆଜି ବ୍ରଜରାଜନଗରରେ ଆମମାନଙ୍କର ଭାଗ୍ୟ ଖରାପ ଯେ ଆମେ ଜଣେ ଏମିତି ନିଷ୍ଠାପର ସଚ୍ଚୋଟ ନେତାକୁ ହରାଇଲୁ। ମୋତେ ମଧ୍ୟ ସେ ବହୁତ ଲୋକଙ୍କର ଦେହ ଖରାପ ଥିଲେ, ସବୁ ତାକୁ ଦେଖିଦେବୁ, ସବୁ ସେ କଥା ବୁଝିଦେବୁ ସବୁବେଳେ କହିଛନ୍ତି। ଏବଂ ବେଲପାହାଡ଼ କଲେଜରେ ମଧ୍ୟ ଆମେ ତିନି ଜଣ ଛୁଆଙ୍କୁ ଆମେ ପାଠ ପଢ଼ାଉଛୁ, ସ୍କୁଲରେ ମଧ୍ୟ ଦୁଇ ଜଣ ଛୁଆଙ୍କୁ ପାଠ ପଢ଼ାଉଛୁ। ତାଙ୍କ ନିର୍ଦ୍ଦେଶରେ ତାଙ୍କର ତତ୍ତ୍ୱାବଧାନରେ ଆମେ ପାଠ ପଢ଼ାଉଥିଲୁ ତାଙ୍କୁ। ଏବଂ ଯେଉଁ ବିଶେଷ ଭାବରେ ହସ୍ପିଟାଲ କେସ୍ରେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରୁଥିଲେ।